ଗାଇସିଲେଟ୍ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଲାଞ୍ଚ କାରବାରର ଦୁର୍ଗନ୍ଧ। ବର୍ତ୍ତମାନ ସମୟରେ ବରଗଡ଼ ଜିଲ୍ଲାରେ କିଛି ବି କାମ କରିବାକୁ ହେଲେ ବିନା ଲାଞ୍ଚରେ ସଫଳ ହେଉନି। କାରଣ ଦୁଇ ଦିନ ପୂର୍ବରୁ ବରଗଡ଼ ଜିଲ୍ଲାର ଝାରବନ୍ଦ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦରମା ଟଙ୍କା କରିବା ପାଇଁ ଶିକ୍ଷକଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଓ ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା। ତାହା ସତ୍ତ୍ୱେ ମଧ୍ୟ ଗାଇସିଲାଟ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଲାଲ ବରିହା ବିଇଓ ସେ ମଧ୍ୟ ଶିକ୍ଷକଙ୍କ ଦରମା ପାଇଁ 3000-5000 ଓ ସ୍କୁଲମାନଙ୍କର ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଖେଳଣା ପୋଷାକ ଜୋତା ମଧ୍ୟାହ୍ନ ଭୋଜନ ସ୍କୁଲ ମରାମତିରେ ଖର୍ଚ୍ଚ ଜାଣି ପିସି ନେଉଛନ୍ତି ବୋଲି ଶିକ୍ଷକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ତେବେ ଆମ ଗାଇସିଲାଟ ପ୍ରତିନିଧି ରଜନୀକାନ୍ତ ସାହୁ ଫୋନ୍ ମାଧ୍ୟମରେ ବିଇଓ ରାମଲାଲ ବରିହାଙ୍କୁ ଲାଞ୍ଚ ବିଷୟରେ ପଚାରିବାରୁ ତୁମେ ନେଇ ଜାଣିବା ବଡ଼ ବାବୁ ଏସବୁ ନଉଛି କେନ୍ ବଡ଼ ବାବୁ ନଉଛି ବଡ଼ ବାବୁ ନେସି ବୋଲି ନିଜେ କହୁଥିଲି ଇହାଦେ ଲୋକ କହୁଛନ୍ ନେସି ନେସି ବୋଲୁଛନ୍ ମୁଇଁ ଦେଖିଥିଲେ କି ନାଇଁ ମୁଇଁ ନେସି ଆଉ ବଡ଼ ବାବୁ ନେସନ୍ ଯେ ଏଟା ଦେସି ବୋଲି ଆପଣ ନିଜେ କହିଲେ ଇହା ଆପଣ ହେନ୍ତା ଗୁଲମଲିଆ ବଡ଼ ବାବୁ ତାର ମାନେ ମୁଇଁ ପଳେଇ ଆଇଲା ପରେ ସେ ଲୋକ ବାକୁ ଫୋନ କରି ଡକାସି ଆର କାଣା କାଣା କଥାବାର୍ତ୍ତା ହେସି କିଏ କିଏ ସେଟା ସେ ଆଜ୍ଞାଙ୍କ ନା କା ନା ତ୍ରିବିକ୍ରମ ସୁନା କେନ ଆଜ୍ଞା ସେ ଆଜ୍ଞା ବରଗଡ଼ ସିଧାସଳଖ ଅଫିସର ବଡ଼ବାବୁ ନେଉଛନ୍ତି ସେ ନିଜ ଦୋଷ ଏଡ଼ାଉଛନ୍ତି। ତେବେ ଯଦି ବଡ଼ବାବୁ ଲାଞ୍ଚ ନେଉଛନ୍ତି ଆଜି ପର୍ଯ୍ୟନ୍ତ ବିଇଓ ଲାଲ ବରିହା କେଉଁ ସ୍ୱାର୍ଥରୁ ଚୁପ୍ ରହି ଆସୁଛନ୍ତି ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କେଉଁ ଘାଟର ପାଣି କେଉଁ ଘାଟକୁ ଯାଉଛି। ବରଗଡ଼ ଜିଲ୍ଲା ଗାଇସିଲାଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ ଏକେଏନ୍ ନ୍ୟୁଜ୍।